ରାଜ୍ୟର ମୁଖିଆଙ୍କୁ ରାଜ୍ୟପାଳ ବୋଲି କୁହାଯାଇଥାଏ ଏବଂ ରାଜ୍ୟପାଳ ମାନେ ସମସ୍ତ ରାଜ୍ୟ ରହିଥାନ୍ତି ଏବଂ ତାଙ୍କର ସରକାରୀ ଆବାସିକ ଘରକୁ ରାଜଭବନ ବୋଲି କୁହାଯାଉଥିଲା। ଏବେ କେନ୍ଦ୍ର ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ରାଜ୍ୟରେ ଥିବା ରାଜଭବନ ନାଁକୁ ଲୋକ ଭବନ ନାଁରେ ପରିବର୍ତ୍ତନ କରାଯାଇଛି। ଆପଣ ଦେଖିପାରୁଥିବେ ନ୍ୟୁଜକୁ, ଯୋଉଟା କି ତେଲେଙ୍ଗାନା, ଆପଣଙ୍କର ରହିଛି ଜମ୍ମୁ କାଶ୍ମୀର, ଓଡିଶା, ମହାରାଷ୍ଟ୍ର, ସବୁ ଜାଗାରେ କୋଉଠି ରାଜଭବନକୁ ଲୋକ ଭବନ, ରାଜନିବାସକୁ ଲୋକ ନିବାସ ନାଁରେ କରାଯାଇଛି। ତ ଇଏ ଗୋଟେ ବହୁତ ବଡ ନ୍ୟୁଜ ରହୁଛି ପୁରା ଭାରତ ବର୍ଷ ପାଇଁ। ଏବଂ ଯୋଉ କଲୋନିଆଲ ମାଇଣ୍ଡସେଟ ରହିଥିଲା, ରାଜ ୱାର୍ଡ, ଯେମିତିକି ରାଜତନ୍ତ୍ର ରହିଥିଲା ବା ରାଜପଥକୁ କର୍ତ୍ତବ୍ୟ ପଥ କରାଯାଇଥିଲା, ତ ଇଏ ସେଇ ଧାରାରେ ୟାକୁ ଯୋଡା ଯାଇ ପାରିଛି। ଆପଣମାନେ ବି ତ କମେଣ୍ଟ ବକ୍ସରେ ନିହାତି କହିବେ ୟାକୁ ନେଇ କଣ ଚିନ୍ତା କରୁଛନ୍ତି। ଏବଂ ତା ସହିତ ଆଉ ଗୋଟେ ବି ପ୍ରଶ୍ନ ଆପଣଙ୍କ ସହିତ ରହିବ ଯେ ଓଡିଶାରେ ଦୁଇଟା ଜାଗାରେ ରାଜଭବନ ଥିଲା। ଗୋଟେ ତ ଭୁବନେଶ୍ୱର ଅଛି, ଆଉ ଗୋଟେ କୋଉଠି ରହିଛି? ତା ନାଁ ବି ବଦଳିଛି। ଆଉ ଗୋଟେ କୋଉଠି ରହିଛି, ତାକୁ ବି କମେଣ୍ଟ ବକ୍ସରେ କହିବେ ଯେ ଭୁବନେଶ୍ୱର ଛଡା ଆଉ କୋଉଠି ରାଜଭବନ ରହିଛି ଓଡିଶାରେ।